जय जगन्नाथ भाईने ମୁଁ ଆଶା କରୁଛି ଏଇ ପାଇପ୍ ଫିଟର ମାନଙ୍କ ପାଇଁ এই ଭିଡ଼ିଓଟା ହେଲ୍ପଫୁଲ୍ ହେଇପାରେ। ମୁଁ କିଛି ପାଇପ୍ ଫିଟିଂର ଆଜି ବେସିକ୍ ନଲେଜ୍ ଦେଇ ଆପଣମାନଙ୍କୁ ଯଦି ଆପଣମାନେ ଏଇଟା ପ୍ରାକ୍ଟିସ୍ କରିକିରି ଇଣ୍ଟରଭ୍ୟୁରେ ଯିବେ ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଆମେ ଷ୍ଟାର୍ଟ କରିବା ପାଇପ୍ର କିଛି ବେସିକ୍ ନଲେଜ୍। ପାଇପ୍ର କାମ କ'ଣ? ପ୍ରଥମେ ଆମେ ପଢ଼ିବା ପାଇପ୍ର କାମ କ'ଣ। ପାଇପ୍ର କାମ କ'ଣ? ଯେକୌଣସି ତରଳ ପଦାର୍ଥକୁ ସ୍ଥାନାନ୍ତରିତ କରିବା ପାଇଁ ପାଇପ୍ର ସାହାଯ୍ୟ ନିଆଯାଏ। ପାଇପ୍ର କାମ ଏଇଟା ଆଉ, ଯେକୌଣସି ତରଳ ପଦାର୍ଥକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ପାଇପ୍ର ସାହାଯ୍ୟ ନିଆଯାଏ। ପାଇପ୍ର କାମ ଏହା। ତାପରେ ଗୋଟେ ପାଇପ୍ କେତେ ପ୍ରକାର? କ୍ଲାଏଣ୍ଟ ପ୍ରାୟତଃ ଇଣ୍ଟରଭ୍ୟୁରେ ପଚାରି ପାରୁଛି ପାଇପ୍ କେତେ ପ୍ରକାରର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପାଇପ୍ ପ୍ରାୟତଃ ଦୁଇ ପ୍ରକାର, ଗୋଟେ ହେଲା ସିମ୍ ପାଇପ୍, ଅନ୍ୟଟା ହେଲା ସିମଲେସ୍ ପାଇପ୍। ଓକେ, ମନେ ରଖିବେ ସିମ୍ ପାଇପ୍, ଅନ୍ୟଟା ହେଲା ସିମଲେସ୍ ପାଇପ୍। ଏପଟେ ଆମେ ସିମ୍ ପାଇପ୍। ସିମ୍ ପାଇପ୍ କାହାକୁ କୁହାଯାଏ? ଯେଉଁ ପାଇପ୍ରେ ଓଲ୍ଡିଂ ସିମ୍ ଜଏଣ୍ଟ ଥାଏ ତାହାକୁ ସିମ୍ ପାଇପ୍ କୁହାଯାଏ। ଯେଉଁ ପାଇପ୍ରେ ଓଲ୍ଡିଂର ସିମ୍ ଥାଏ, ମାନେ ଜଏଣ୍ଟ ହେଇକିରି ଓଲ୍ଡିଂର ସିମ୍ ଥାଏ। ଆପଣମାନେ ନେଟ୍ରେ ବି ସର୍ଚ୍ଚ କରିକିରି ୟୁଟ୍ୟୁବ୍ରୁ ଦେଖିକିରି ଜାଣିପାରିବେ ସିମ୍ ପାଇପ୍, ସିମଲେସ୍ ପାଇପ୍। ଓକେ, ସିମଲେସ୍ ପାଇପ୍ କାହାକୁ କୁହାଯାଏ? ଯେଉଁ ପାଇପ୍ରେ ଓଲ୍ଡିଂ ସିମ୍ ଜଏଣ୍ଟ ନଥାଏ। ଯେଉଁ ପାଇପ୍ରେ ଓଲ୍ଡିଂର ସିମ୍ ଜଏଣ୍ଟ ନଥାଏ ତାହାକୁ ସିମଲେସ୍ ପାଇପ୍ କୁହାଯାଏ। ଯେଉଁ ପାଇପ୍ରେ ଓଲ୍ଡିଂର ସିମ୍ ନଥିବ ତାକୁ ଓଲ୍ଡିଂ ସିମଲେସ୍ ପାଇପ୍ କୁହାଯାଏ। ତୁମେ ଏଇଟା ୟୁଟ୍ୟୁବ୍ରୁ ବି ଦେଖିକିରି ଜାଣିପାରିବ। ମୁଁ ଏଇଟା ପଢ଼ାର ହେଇକି ଯେ ତୁମେ କିଛିଟା ଜାଣିପାରିବ, ମାନେ ପାଇପ୍ ବିଷୟରେ କ'ଣ କ୍ୱେଶ୍ଚିନ୍ ପଚାରୁଛି ଇଣ୍ଟରଭ୍ୟୁରେ ତୁମେ ଜାଣିପାରିବ। ସେଥିପାଇଁ ଏଇଟା ବନେଇବାର ମୋର ଉଦ୍ଦେଶ୍ୟ। ଓକେ, ତୁମେ ଯାଇକରି ବି ୟୁଟ୍ୟୁବ୍ରେ ଭଲ ଦେଖିକିରି ଜାଣିପାରିବ। ଓକେ, ତାପରେ ଅନ୍ୟ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷା କର, ଅନ୍ୟ ଏକ ଦିନ ବନେଇବା ଆଉ।